ଖାକି ପୋଷାକ ପାଇଁ ଲଜ୍ଜା। 4 ଲକ୍ଷ ଟଙ୍କାରେ ହୋଇଥିଲା ଡିଲ୍, ଲାଞ୍ଚ ନେଉଥିଲେ ପୋଲିସ ବାବୁ। ପ୍ଲିଜ, ପ୍ଲିଜ, ପ୍ଲିଜ। ଧରା ପଡ଼ିଗଲେ ବନ୍ଧା ହୋଇଯିବା ଭୟରେ ଚିତ୍କାର କଲେ। ଟିକେ ଭଲ କି ଦେଖନ୍ତୁ ଏ ଭିଡିଓକୁ, ପୋଲିସ ବାବୁ କେମିତି ରଡ଼ି ଦେଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ଏ ବାବୁଙ୍କ ଚିତ୍କାର ଶୁଣିବା ପରେ ଭାବୁଥିବେ ନିଶ୍ଚୟ ବାବୁଙ୍କର ହୁଏତ କିଛି ବଡ଼ କ୍ଷତି ହୋଇଯାଇଛି, ଦୁଃଖରେ ଭାଙ୍ଗି ପଡ଼ି ପୋଲିସ ବାବୁ ଜଣକ ଏମିତି ଆର୍ତ୍ତ ଚିତ୍କାର କରୁଛନ୍ତି ଆଉ ତାଙ୍କୁ ଧରିଥିବା ଏ ଲୋକମାନେ ହୁଏତ ତାଙ୍କୁ ସାନ୍ତ୍ୱନା ଦେଉଛନ୍ତି। କିନ୍ତୁ ଏଠି ଘଟଣା ପୁରା ଓଲଟା। ଏ ବାବୁ ଜଣକ ସିନା ପୋଲିସ ଅଧିକାରୀ, କିନ୍ତୁ ତାଙ୍କ କାମ ଆଜି ଖାକି ପୋଷାକରେ ଦାଗ ଲଗାଇଛି। ଲାଞ୍ଚୁଆ ବେଇମାନ କାମ କରୁଥିବା ଲୋକଙ୍କୁ ଧରିବା ବଦଳରେ ଏ ବାବୁ ନିଜେ ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଛନ୍ତି। ତାହା ପୁଣି ଲକ୍ଷେ କି 2 ଲକ୍ଷ ନୁହେଁ, 4 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଛନ୍ତି ପୋଲିସ ବାବୁ। ଆଉ ଫେରାର ମାରିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ଜାବୁଡ଼ି ଧରିଛନ୍ତି ଲୋକାୟୁକ୍ତର ଅଧିକାରୀମାନେ, ଯାହାର ଭିଡିଓ ଏବେ ସୋଶାଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖିବାକୁ ମିଳୁଥିବା ଏହି ୟୁନିଫର୍ମ ପିନ୍ଧା ବାବୁ ଜଣକ ହେଉଛନ୍ତି ଇନ୍ସପେକ୍ଟର ଗୋବିନ୍ଦ ରାଜୁ। ସେ ବାଙ୍ଗାଲୁରୁର ଲୋକାୟୁକ୍ତ କେପି ଅଗ୍ରହାରା ପୋଲିସ ଷ୍ଟେସନରେ ନିଯୁକ୍ତ ଥିଲେ। ଜାନୁଆରୀ 29 ତାରିଖ ମହମ୍ମଦ ଆକବର ନାମକ ଜଣେ ବ୍ୟକ୍ତିଙ୍କ ନାଁରେ ଥାନାରେ ଏକ ଠକେଇ ମାମଲା ରୁଜୁ ହୋଇଥିଲା ଆଉ ସେ ତାଙ୍କୁ ଜାମିନ ପ୍ରଦାନ କରିବା ଆଳରେ ମାଗିଥିଲେ 5 ଲକ୍ଷ। ବାସ୍, ଏଇଠି ସରିଯାଇଥିଲା କଥା। ମହମ୍ମଦ ସେ ସମସ୍ତ କଥାକୁ ଲୋକାୟୁକ୍ତ ଅଧିକାରୀଙ୍କୁ ଜଣାଇଥିଲେ ଆଉ ଠିକ୍ ଲାଞ୍ଚ ନେଉଥିବା ସମୟରେ ଇନ୍ସପେକ୍ଟର ଗୋବିନ୍ଦ ରାଜକୁ ଗିରଫ କରାଯାଇଛି। ଆଉ ସେହି ଗିରଫଦାରୀକୁ ବିରୋଧ କରିବାକୁ ଯାଇ ଏଭଳି ଚିତ୍କାର କରୁଥିବା ଦେଖିବାକୁ ମିଳିଛି। ଗୁରୁବାର ତାଙ୍କୁ ଗିରଫ କରାଯାଇଥିବା ବେଳେ ଶୁକ୍ରବାର ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅଭିଯୋଗ ଆଧାରରେ ଲୋକାୟୁକ୍ତ ପୋଲିସ ଦୁର୍ନୀତି ନିବାରଣ ଆଇନର ପ୍ରାସଙ୍ଗିକ ଧାରା ଅନୁଯାୟୀ ଏକ ମାମଲା ରୁଜୁ କରିଛି। ଅଧିକାରୀମାନେ କହିଛନ୍ତି ଯେ ଅଭିଯୁକ୍ତ ଇନ୍ସପେକ୍ଟର ଅଭିଯୋଗକାରୀଙ୍କଠାରୁ ପୂର୍ବରୁ 1 ଲକ୍ଷ ଟଙ୍କା ନେଇସାରିଛନ୍ତି ଏବଂ ବାକି 4 ଲକ୍ଷ ଟଙ୍କା ଗ୍ରହଣ କରିବା ସମୟରେ ଧରାପଡ଼ିଛନ୍ତି। ଅପରପକ୍ଷରେ ଥାନାବାବୁଙ୍କ ଏଭଳି କାର୍ଯ୍ୟକଳାପ ଖାକି ପୋଷାକକୁ ମଳିନ କରିବା ସହ ପୋଲିସ ପଦବୀକୁ